ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ମୁଢ଼ି ଆଉ ମ୍ୟାଗିର ରେସିପି ମୁଁ ବନାଉଛି। କିଛି ମ୍ୟାଗି ରଖିଦେଇଛି, ଦୁଇଟି ମସଲା, କ୍ୟାପ୍ସିକମ୍, କଟା ହେବା ଧନିଆ ପତ୍ର, କଞ୍ଚା ଲଙ୍କା, ଟମାଟର ଆଉ କିଛି କ୍ୟାପ୍ସିକମ୍ ଆଉ କଟା ହେବା ପିଆଜ, ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ ଆଉ ମୁଢ଼ି ଆଉ ପାଣି ଆମର ଗ୍ଲାସ୍ରେ ଗୋଟେ ଗ୍ଲାସ୍ ରଖିଦେଇଛି। ଆଉ ମୁଁ ସୋରିଷ ତେଲ ବ୍ୟବହାର କରୁଛି, ଆପଣମାନେ ଯେକୌଣସି ତେଲ ବ୍ୟବହାର କରିପାରିବେ, କିଛି ଅସୁବିଧା ନାହିଁ। ମୁଁ ଯେହେତୁ ଆଜି କୁକର୍ରେ ବନାଉଛି ମୁଢ଼ି ମ୍ୟାଗିର ରେସିପି, ଆପଣମାନେ ଦେଖନ୍ତୁ, 5 ମିନିଟ୍ରେ ବନେଇକିରି ଘରେ ଖାଇପାରିବେ। ତେଲ ମୋର ଭଲ ଭାବେ ପାଚିଗଲାଣି। କଟା ହେଇ ରହିଥିବା ପିଆଜଟାକୁ ଆଡ଼୍ କରିଦେବା। ଦେଖନ୍ତୁ, ଆଡ଼୍ କରିସାରିଲା ପରେ କିଛି ସମୟ ଆମେ ତାକୁ ଭାଜିଲା ଭଳିଆ କରିବା, ମାନେ ବେଶୀ ଜରିବନି। ବେଶୀ ଜରିଲେ କାହିଁକିନା ଟେଷ୍ଟଟା ଅଲଗା ପ୍ରକାର ପଳେଇ ଆସିବ। ହାଲକା ବାସ୍ ବ୍ରାଉନ୍ ବ୍ରାଉନ୍ କଲର୍ ହେଇଥିବ। ତାପରେ ଆମେ ଯେଉଁ ରଖିଥିବା ଯେଉଁ କଟା ହେବା ସବଜି ସବୁ, ଯେକୌଣସି ସବଜି ଆପଣ ବ୍ୟବହାର କରିପାରିବେ। ମୁଁ ତ ବାସ୍ କ୍ୟାପ୍ସିକମ୍ ଆଉ ଟମାଟର ଆଉ ଆମର ଛତୁ ଏତିକି ପକେଇଛି। ଆପଣମାନେ ଯେକୌଣସି ଜିନିଷ ୟୁଜ୍ କରିପାରିବେ। ବାସ୍, 2 ମିନିଟ୍ ପାଇଁ ଘୋରେଇକି ରଖିଦେବା, ପରିବାଟା ଟିକେ ସନ୍ତୁଳି ଯିବ। ଆଉ ଦେଖନ୍ତୁ, ଭଲ ଭାବେ ମୋର 2 ମିନିଟ୍ ଭିତରେ ପରିବାଟା ବି ବହୁତ ସୁନ୍ଦର ଭାବରେ ସନ୍ତୁଳି ଯାଇଛି। ଦେଖନ୍ତୁ, ତା କଲର୍ଟା ବି ଅଲଗା ପ୍ରକାର ପଳେଇ ଆସିଛି। ଆଉ ଆମେ ରଖିଥିବା ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡକୁ ଆଡ଼୍ କରିଦେବା। ତାକୁ ବି ଟିକେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଆମେ ଯେଉଁ ରଖିଥିବା ଯେକୌଣସି ଜିନିଷ ଆପଣ ୟୁଜ୍ କରିବାକୁ ଚାହିଁବେ ଆପଣଙ୍କ ହିସାବରେ, କିନ୍ତୁ ମୁଁ ଏତିକି ଆଡ଼୍ କରିକିରି ୟୁଜ୍ କରୁଛି। ଆଉ ମସଲା ରଖିଥିଲି ମ୍ୟାଗି ମସଲା, ମୁଁ ତାକୁ ବି ଆଡ଼୍ କରିଦେଉଛି। ଯେହେତୁ କାଟିକି ରଖିଥିଲି, ଆପଣମାନଙ୍କୁ ସେଇ ହିସାବରେ ଦେଖାଇ ଦେଉଛି। ମ୍ୟାଗି ମସଲାଟା ଆଡ଼୍ କଲି ମୁଁ। ମ୍ୟାଗି ମସଲାକୁ ଆଡ଼୍ କରିସାରିଲା ପରେ ଟିକେ ମିକ୍ସ କରିଦେବା ଭଲ ଭାବେ। ଜଷ୍ଟ ଟିକେ ଟିକେ ହାଲକା ପାଣି ଦେଲେ ଲାଗିବନି ମସଲାଟା, ପିତା ଲାଗିବନି। ଆମେ ରଖିଥିବା ମ୍ୟାଗି ଯେଉଁ, ତାକୁ ବି ଆଡ଼୍ କରି ଟିକେ ସନ୍ତୁଳିଲା ଭଳିଆ କରିଦେବା। ଆପଣମାନେ କେମିତି କରୁଛନ୍ତି ମୁଁ ତ ଜାଣିନାହିଁ, କିନ୍ତୁ ମୋ ରେସିପି ଏଇ ଟାଇପ୍ର ମୁଁ କରୁଛି। ଦେଖନ୍ତୁ, ମିକ୍ସ କଲା ପରେ ଭଲ ଭାବେ ଉପର ତଳ ହେଇଗଲା। ତାପରେ ଆମେ ରଖିଥିବା ପାଣି ଦେଇଦେବା। ଦେଖନ୍ତୁ, ମୋର ପାଣି ଯେତିକି ଲାଗିଲା ମୁଁ ଦେଲି। ଆପଣମାନଙ୍କ ହିସାବରେ ଆପଣ ପାଣି ଦେବେ। ୱାନ୍ ସିଟି, ମାତ୍ର ଗୋଟେ ସିଟି ଦେଇଦେବେ, ମ୍ୟାଗି ସାଙ୍ଗେ ସାଙ୍ଗେ ରେଡ଼ି ହେଇଯିବ। ଦେଖିବେ, ମୁଁ ଗୋଟେ ମିନିଟ୍ରେ ମ୍ୟାଗି କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନେ ଘରେ କରିକି ଖାଆନ୍ତୁ। ଦେଖନ୍ତୁ, ମୋର ଗୋଟେ ସିଟିରେ ହେଇଗଲା ଆଉ ସିଟି ବି କୁକର୍ ଖୋଲିଗଲା। ୱାଓ, କି ସୁନ୍ଦର ଟେଷ୍ଟି ଟେଷ୍ଟି ମ୍ୟାଗି ହେଇଯାଇଛି। ଯେଉଁମାନଙ୍କୁ ମ୍ୟାଗି ପସନ୍ଦ, ବାପରେ, କି ବାମ୍ଫ ବାହାରୁଛି ଗରମା ଗରମ! ତା ଉପରେ ଧନିଆ ପତ୍ର କିଛି ଆଡ଼୍ କରିଦେବା। ଏବେ ଆମ ଝିଅ ପାଇଁକା ବାଢ଼ିଦେବା। ଟେଷ୍ଟି ଟେଷ୍ଟି ମ୍ୟାଗି ଆଡ଼୍ କରିଦେବା, ତା ଦେହରେ ମୁଢ଼ି। ଯେଉଁମାନେ ଚାହିଁବେ ବିଟ ଲୁଣ ଆଉ କଟା ପିଆଜ ଦେଇପାରିବେ। କାହିଁକିନା ମୋର ଝିଅ ଖାଇବ, ସେମାନେ ତ ଏଗୁଡ଼ା ଖାଇବେନି। ବାସ୍, ମ୍ୟାଗିଟା ତାଙ୍କର ଫେଭରେଟ୍ ଆଉ ମୁଢ଼ିଟା ବି ଭାରି ଫେଭରେଟ୍। କହିଲେ, "ମାମା, ଆଜି କିଛି ଚଟପଟା ବନାଅ।" ବନେଇଦେଲି। ଟାନ୍ ଟାଣା, ରେଡ଼ି।